ସ୍ୱାଭିମାନ ଅଞ୍ଚଳରେ ପୁଣି ଫୁଟିଲା ଗୁଳି। ଯବାନଙ୍କ ଏନକାଉଣ୍ଟରରେ ଟଳିଲେ ଦୁଇ ମାଓବାଦୀ। ମାଲକାନଗିରି ଜିଲ୍ଲା ସିଙ୍ଗାରାମ ଜଙ୍ଗଲରେ କ୍ୟାମ୍ପ ପକାଇଥିଲେ ନକ୍ସଲ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ଓଜି ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ନକ୍ସଲମାନେ ଗୁଳି ଚଳାଇଥିଲେ। ପ୍ରାୟ ଦୁଇ ଘଣ୍ଟା ଗୁଳି ବିନିମୟ ଚାଲିଥିଲା। ଯବାନଙ୍କୁ ଦେଖି ପ୍ରଥମେ ମାଓବାଦୀଙ୍କ ପକ୍ଷରୁ ଆଖିବୁଜା ଗୁଳି ବର୍ଷା କରାଯାଇଥିଲା। ଯବାନଙ୍କ ପକ୍ଷରୁ ଏହାର ଜବାବରେ ପାଲଟା ଗୁଳି ଚାଳନା କରାଯାଇଥିଲା, ଫଳରେ ଦୁଇଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ତେବେ ଅନ୍ୟ ମାଓବାଦୀମାନେ ସେଠାରୁ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ଯେଉଁ ପ୍ରକାର ବିପିନ ତାଙ୍କ ପାଖରେ ଥିଲା, ଯେଉଁ ପ୍ରକାର ତାଙ୍କ ଡ୍ରେସ୍ ଥିଲା, ସେ ବି ଜଣେ ଇମ୍ପୋର୍ଟାଣ୍ଟ କାର୍ଡ଼। ସେ ଯେ ସ୍ପଟ ଅଛି, ଘଟଣାସ୍ଥଳ ଅଛି, ସେଠୁ ଆମେ ଗୋଟେ ଇନ୍ସାସ୍ ରାଇଫଲ, ଗୋଟେ SLR ରାଇଫଲ, ଗୁରେ ରାଉଣ୍ଡ ଆମ୍ୟୁନିସନ, ମାଓଇଷ୍ଟ କିଟ୍ ବ୍ୟାଗ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ପାଇଛୁ। ମୃତ ଦୁଇ ମାଓବାଦୀଙ୍କ ମଧ୍ୟରୁ ଜଣେ ଦୁର୍ଦ୍ଦାନ୍ତ ମାଓବାଦୀ ତଥା ଏରିଆ କମିଟି ମେମ୍ବର ମାଲା ଓ ଅନ୍ୟ ଜଣଙ୍କ ପରିଚୟ ଜଣାପଡ଼ିନାହିଁ। ତେବେ ଦୁଇଜଣ ଦୀର୍ଘ ଦିନ ହେବ ମାଓ ସଂଗଠନରେ କାମ କରୁଥିବା ନେଇ ପୋଲିସ ଅନୁମାନ କରୁଛି। ଉଭୟ ମାଓବାଦୀ ଯୋଡ଼ାମ୍ବ ନିକଟ ଖଜୁରୀଗୁଡ଼ାର ଦାସ ଖେମୁଣ୍ଡୁଙ୍କ ହତ୍ୟାକାଣ୍ଡରେ ସିଧାସଳଖ ସମ୍ପୃକ୍ତ ଥିବା ସୂଚନା ରହିଛି। ଏମାନଙ୍କ ଭିତରେ ଜଣେ ପୁରୁଷ ଓ ଜଣେ ମହିଳା ନକ୍ସଲ ଅଛନ୍ତି। ଉଭୟ ବଡ଼ ରାଙ୍କର ନକ୍ସଲ ବୋଲି DGP ସୂଚନା ଦେଇଛନ୍ତି। ସେହି ଅଞ୍ଚଳରୁ କେତେକ ରାଇଫଲ ଓ ନକ୍ସଲ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ସ୍ୱାଭିମାନ ଅଞ୍ଚଳକୁ ନକ୍ସଲ ମୁକ୍ତ କରିବା ପାଇଁ ସଂକଳ୍ପ ନିଆଯାଇଛି ବୋଲି DGP କହିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ସିକ୍ୟୁରିଟି ଫୋର୍ସେସ୍ ପ୍ରେଜେନ୍ସ ବଢ଼ିଲା ପରେ ମାଓବାଦୀମାନେ ଏ ପ୍ରକାର ରିଟ୍ରିଟ୍ ଭୟ କରିଛି ଏବଂ ସେ ଏରିଆରେ ପୁନଃ ନିଜର ଡୋମିନେସନ୍ ଇଷ୍ଟାବ୍ଲିଶ୍ କରିବା ପାଇଁ ଏ ପ୍ରକାର ଆକ୍ଟିଭିଟି କରୁଛନ୍ତି। ବଟ୍ ମୁଁ ପୁରା ଓଡ଼ିଶାବାସୀକୁ ଏବଂ ବିଶେଷ କରି ସ୍ୱାଭିମାନ ଅଞ୍ଚଳ ଲୋକକୁ ଜଣାଇବାକୁ ଚାହେଁ, ଓଡ଼ିଶା ପୋଲିସର BSF ଖୁବ୍ ଭଲ ପ୍ରେଜେନ୍ସ ଏବେ ଅଛି ସ୍ୱାଭିମାନ ଅଞ୍ଚଳରେ ଆଣ୍ଡ ଆମେ ଡିଟର୍ମିଣ୍ଡ ଅଛୁ କି ସ୍ୱାଭିମାନ ଅଞ୍ଚଳକୁ ମାଓଇଷ୍ଟ ଇନ୍ଫ୍ଲୁଏନ୍ସରେ ମୁକ୍ତ କରିବୁ। ମାଓବାଦୀମାନଙ୍କୁ ମୁଁ ପୁଣି ଅପିଲ୍ କରୁଛି, ସେମାନେ ସରେଣ୍ଡର କରିଦିଅନ୍ତୁ। ନକ୍ସଲମାନଙ୍କୁ ଆତ୍ମସମର୍ପଣ କରିବାକୁ ପୋଲିସ ମହାନିର୍ଦ୍ଦେଶକ ଅଭୟ ପୁଣି ଥରେ ଆହ୍ୱାନ ଦେଇଛନ୍ତି। ମାଲକାନଗିରି ଜିଲ୍ଲାରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।